ଆଶା କରୁଛି ଆପଣ ସବୁ ବର୍ଷ ଭଳି ଏ ବର୍ଷ ମଧ୍ୟ ହୋଲି ଖେଳିବେ। କିନ୍ତୁ ଆପଣ କ'ଣ ଜାଣିଛନ୍ତି ଯେ ହୋଲି କାହିଁକି ଖେଳନ୍ତି? କେଉଁଠୁ ଏବଂ କେବେଠୁ ଆରମ୍ଭ ହେଲା ଏହି ହୋଲି ଖେଳ? କିଏ ଆରମ୍ଭ କରିଥିଲା ଏହି ରଙ୍ଗ ଖେଳକୁ? ଏବଂ ସବୁଠୁ ମହତ୍ତ୍ୱପୂର୍ଣ୍ଣ କଥା ଯେ କ'ଣ ହୋଲି ଖେଳିବା ହିଁ ହୋଲି ପର୍ବର ପ୍ରକୃତ ରହସ୍ୟ ଅଟେ? ଏହା ପଛରେ ପ୍ରକୃତ କଥା କ'ଣ? ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଆଧ୍ୟାତ୍ମିକ ଜ୍ଞାନକୁ ଆପଣଙ୍କ ସ୍ୱାଗତ। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବା ପାଇଁ ଭୁଲିବେନି, ଯଦ୍ୱାରା ଆମ ନେକ୍ସଟ ଭିଡ଼ିଓର ନୋଟିଫିକେସନ୍ ଆପଣ ପ୍ରଥମ ଏବଂ ସହଜରେ ପାଇପାରିବେ। ଆଜି ଆମେ ଆପଣଙ୍କୁ କହିବାକୁ ଯାଉଛୁ ଯେ ହୋଲି କାହିଁକି ପାଳନ କରାଯାଏ, କ'ଣ କାରଣ ଅଛି ହୋଲି ପର୍ବ ପଛରେ, କ'ଣ କଥା ଏବଂ ରହସ୍ୟ ଅଛି ଏହା ପଛରେ। ତେବେ ଏହା ପଛରେ ଦୁଇଟି ପ୍ରମୁଖ କଥା ଅଛି। ପ୍ରଥମତଃ ନରସିଂହ ଅବତାର କଥା ଏବଂ ଦ୍ୱିତୀୟତଃ ଶ୍ରୀକୃଷ୍ଣ ଅବତାର କଥା। ପ୍ରଥମ କଥା ଭକ୍ତ ପ୍ରହ୍ଲାଦ ଉପରେ ଆଧାରିତ, ଯାହା ବିଷ୍ଣୁ ପୁରାଣ ଏବଂ ଶ୍ରୀମଦ୍ ଭାଗବତ ପୁରାଣରେ ମଧ୍ୟ ବର୍ଣ୍ଣିତ ଅଛି। ଏହି କଥାଟି କିଛି ଏ ପ୍ରକାର ଅଟେ ଯେ ହିରଣ୍ୟକଶିପୁ ଯେତେବେଳେ ଭଗବାନ ବ୍ରହ୍ମାଙ୍କର ତପସ୍ୟା କରିବାକୁ ଯାଇଥିଲେ, ସେ ସମୟରେ ତାଙ୍କ ସ୍ତ୍ରୀ କୟାଧୁ ଗର୍ଭବତୀ ଥିଲେ। ଇନ୍ଦ୍ରଦେବ ତାଙ୍କୁ ଜବରଦସ୍ତି ଉଠାଇ ନେଉଥିଲେ, କାରଣ ତାଙ୍କୁ ଡର ଥିଲା ଯେ ତାଙ୍କ ଗର୍ଭରେ ଥିବା ଛୁଆଟି ମଧ୍ୟ ହିରଣ୍ୟକଶ୍ୟପୁ ସମାନ ଦୈତ୍ୟ ଏବଂ ବଳଶାଳୀ ଥିବ। ତେଣୁ ଇନ୍ଦ୍ରଦେବ ଛୁଆଟି ଜନ୍ମ ହେବା ପୂର୍ବରୁ ତାର ହତ୍ୟା କରିବାର ଉଦ୍ଦେଶ୍ୟରେ କୟାଧୁକୁ ନେଇଯାଉଥିଲେ। ସେ ସମୟରେ ମହର୍ଷି ନାରଦ ସେଠାରେ ଆସିଯାଆନ୍ତି ଏବଂ କୟାଧୁକୁ ରକ୍ଷା କରି ସେ ନିଜ ଆଶ୍ରମକୁ ନେଇଯାଆନ୍ତି ଏବଂ ସେଠାରେ ତାଙ୍କୁ ଉପଦେଶ ଦିଅନ୍ତି। ଭକ୍ତ ପ୍ରହ୍ଲାଦ, ଯିଏ ସେ ସମୟରେ ଗର୍ଭରେ ଥିଲେ, ସେ ମଧ୍ୟ ଗର୍ଭରେ ରହି ମହର୍ଷି ନାରଦଙ୍କ ଉପଦେଶ ଶୁଣନ୍ତି। ଧ୍ୟାନ ଦେବେ, ଯଦ୍ୟପି ଏହା ଏକ ଲୀଳା ହେଉଛି, କାରଣ ଭକ୍ତ ପ୍ରହ୍ଲାଦ ନିତ୍ୟ ଏକ ସିଦ୍ଧ ମହାପୁରୁଷ ଅଟନ୍ତି। ତାଙ୍କୁ ଏହି ସମସ୍ତ ଜ୍ଞାନ ପୂର୍ବରୁ ହିଁ ଥିଲା। ଅସ୍ତୁ, ତତ୍ପରେ ପ୍ରହ୍ଲାଦଙ୍କ ଜନ୍ମ ନାରଦ ମୁନିଙ୍କ ଆଶ୍ରମରେ ହିଁ ହୋଇଥିଲା ଏବଂ ଶେଷ ଜ୍ଞାନ ସେ ନାରଦ ମୁନିଙ୍କ ଆଶ୍ରମରେ ହିଁ ଥିବା ସମୟରେ ଶିଖିଥିଲେ। ବାଲ୍ୟ ସମୟରେ, ଅର୍ଥାତ୍ 6-7 ବର୍ଷ ପରେ ଭକ୍ତ ପ୍ରହ୍ଲାଦ ତାଙ୍କ ନିଜ ଘରକୁ ଫେରିଥିଲେ, ଯେତେବେଳେ ହିରଣ୍ୟକଶିପୁ ନିଜର ତପସ୍ୟା ପୂର୍ଣ୍ଣ କରିସାରିଥିଲେ। ଘରକୁ ଆସିବା ପରେ ଗୋଟିଏ ଦିନର କଥା, ଥରେ ହିରଣ୍ୟକଶିପୁ ପୁତ୍ର ପ୍ରହ୍ଲାଦକୁ କୋଳରେ ବସାଇ ପ୍ରେମରେ ପଚାରିଲେ କି ତୁମକୁ କ'ଣ ଭଲ ଲାଗେ? ଉତ୍ତରରେ ପ୍ରହ୍ଲାଦ କହନ୍ତି ଯେ ତାଙ୍କୁ ଏକା ନିଛାଟିଆ ଜଙ୍ଗଲରେ ଯାଇ ଭଗବାନ ବିଷ୍ଣୁଙ୍କର ଭକ୍ତି କରିବା ଭଲ ଲାଗେ। ଏହା ଶୁଣି ହିରଣ୍ୟକଶ୍ୟପକୁ କ୍ରୋଧ ଆସିଯାଏ, କାରଣ ହିରଣ୍ୟକଶ୍ୟପୁର ଭାଇ ହିରଣ୍ୟାକ୍ଷକୁ ଭଗବାନ ବିଷ୍ଣୁଙ୍କର ବରାହ ଅବତାର ଦ୍ୱାରା ବଧ କରାଯାଇଥିଲା। ଏଣୁ ହିରଣ୍ୟକଶ୍ୟପୁ ଭଗବାନ ବିଷ୍ଣୁଙ୍କର ହତ୍ୟା କରିବାକୁ ଚାହୁଁଥିଲେ। ଅସ୍ତୁ, ପ୍ରଥମତଃ ଏହା ଶୁଣି ହିରଣ୍ୟକଶ୍ୟପକୁ କ୍ରୋଧ ଆସିଯାଏ, କିନ୍ତୁ ଏହା ଭାବି ଯେ ବର୍ତ୍ତମାନ ପ୍ରହ୍ଲାଦ ବାଳକ ଅଟେ ଏବଂ ଏହି ବିଷୟରେ କିଛି ତାକୁ ଜଣା ନାହିଁ ବୋଲି ସେ ତାଙ୍କ ଗୁରୁପୁତ୍ର, ଅର୍ଥାତ୍ ତାଙ୍କ ଗୁରୁ ଶୁକ୍ରାଚାର୍ଯ୍ୟଙ୍କ ଦୁଇ ପୁତ୍ର ସନ୍ଦ ଏବଂ ଅମର୍କକୁ ଡାକି ପ୍ରହ୍ଲାଦକୁ ସାମ, ଦାମ, ଦଣ୍ଡଭେଦର ଶିକ୍ଷା ଦେବା ପାଇଁ କହନ୍ତି। ତତ୍ପରେ ପ୍ରହ୍ଲାଦକୁ ଗୁରୁପୁତ୍ରମାନେ ଶିକ୍ଷା ଦେଲେ। ପ୍ରହ୍ଲାଦ ସବୁ ଶିକ୍ଷା ଗ୍ରହଣ ତ କରୁଥିଲେ, କିନ୍ତୁ ପାଳନ କରୁନଥିଲେ। ଶେଷରେ ଗୁରୁପୁତ୍ରମାନେ ହାରିକରି ହିରଣ୍ୟକଶ୍ୟପକୁ ଯାଇ କହନ୍ତି ଯେ ସେ ସମସ୍ତ ଶିକ୍ଷା ପ୍ରହ୍ଲାଦକୁ ତ ଦେଲେ, କିନ୍ତୁ ପ୍ରହ୍ଲାଦ କୌଣସି ଶିକ୍ଷାକୁ ପାଳନ ହିଁ କରୁନାହାନ୍ତି ଏବଂ ଆମେ ପ୍ରହ୍ଲାଦଙ୍କୁ ବୁଝାଇ ପାରୁନାହୁଁ, କାରଣ ଏହାର ସଂସ୍କାର ହିଁ ଭିନ୍ନ ଅଟେ। ପ୍ରହ୍ଲାଦ ସର୍ବଦା ହରିନାମ ଜପୁଥାଏ ଏବଂ ହରି ସର୍ବତ୍ର ବିଦ୍ୟମାନ ଅଛନ୍ତି ବୋଲି କହୁଥାଏ। ଏହା ଶୁଣି ହିରଣ୍ୟକଶ୍ୟପକୁ କ୍ରୋଧ ଆସିଯାଏ ଏବଂ ଚିନ୍ତା କରନ୍ତି ଯେ ପ୍ରହ୍ଲାଦକୁ ଆଉ ଏବେ ସୁଧାରିବା ସମ୍ଭବ ନୁହଁ। ଏଣୁ ପ୍ରହ୍ଲାଦକୁ ମାରିବା ପାଇଁ ଅନେକ ପ୍ରକାରର ଚେଷ୍ଟା କରନ୍ତି, ଯେପରି ଅସ୍ତ୍ର ଦ୍ୱାରା ମାରିବା ପାଇଁ ଚେଷ୍ଟା କରାଗଲା। କିନ୍ତୁ ଭକ୍ତ ପ୍ରହ୍ଲାଦ କହନ୍ତି ଯେ ତୁମେ ମୋତେ ଅସ୍ତ୍ରରେ କିପରି ମାରିବ? ଅସ୍ତ୍ରରେ ବିଷ୍ଣୁ, ମୋଥିରେ ବିଷ୍ଣୁ, ବିଷ୍ଣୁ ବିଷ୍ଣୁକୁ କିପରି ମାରିପାରିବ? ତେବେ ଅନେକ ପ୍ରକାରରେ ମାରିବା ପାଇଁ ଚେଷ୍ଟା କରାଗଲା, ଯେପରି ସମୁଦ୍ରରେ ଠେଲି ଦିଆଗଲା, ହାତୀ ଦ୍ୱାରା ଚକଡ଼େଇବା ପାଇଁ ଚେଷ୍ଟା କରାଗଲା, ହୋଲିକା ଦ୍ୱାରା ଜଳାଇବା ପାଇଁ ଚେଷ୍ଟା କରାଗଲା, ସାପ ଦ୍ୱାରା ମାରିବା ପାଇଁ ତଥା ବିଷ ଦେଇ ମାରିବା ପାଇଁ ମଧ୍ୟ ଚେଷ୍ଟା କରାଗଲା। ଅସ୍ତୁ, ଅନେକ ପ୍ରକାରରେ ମାରିବା ପାଇଁ ଚେଷ୍ଟା କରାଯିବା ସତ୍ତ୍ୱେ ପ୍ରହ୍ଲାଦ ସବୁଥର ବଞ୍ଚି ଯାଉଥିଲେ। ଭକ୍ତ ପ୍ରହ୍ଲାଦଙ୍କ ପକ୍ଷରୁ କେବଳ ଗୋଟିଏ ହିଁ ଉତ୍ତର ମିଳୁଥାଏ ଯେ ଭଗବାନ ସର୍ବତ୍ର ବିଦ୍ୟମାନ ଅଟନ୍ତି। ଏହି କଥାକୁ ତୁଳସୀ ଦାସ ମଧ୍ୟ କହିଛନ୍ତି ଯେ ହରି ବ୍ୟାପକ ସର୍ବତ୍ର ସମାନା। ଅସ୍ତୁ, ଅନ୍ତରେ ହିରଣ୍ୟକଶିପୁ ବହୁତ କ୍ରୋଧିତ ହୁଏ ଏବଂ ଥରେ ସେ ମହଲରେ ଥିବା ସମୟରେ ହିରଣ୍ୟକଶିପୁ ପ୍ରହ୍ଲାଦକୁ କହନ୍ତି ଯେ କ'ଣ ତୁ ସର୍ବଦା ଭଗବାନ ସର୍ବତ୍ର ବିଦ୍ୟମାନ, ଭଗବାନ ସର୍ବତ୍ର ବିଦ୍ୟମାନ ବୋଲି କହୁଛୁ? ଭଗବାନ ସର୍ବତ୍ର ନାହାନ୍ତି ଏବଂ ସେ ନିଜେ ହିଁ ଭଗବାନ ଅଟନ୍ତି। ପ୍ରହ୍ଲାଦ କହନ୍ତି ଯେ ନା, ତୁମେ ଅସତ୍ୟ କହୁଛ। ତତ୍ପରେ ହିରଣ୍ୟକଶ୍ୟପ କୁହେ ଯେ ତେବେ ଭଗବାନ କାହାନ୍ତି? ପ୍ରହ୍ଲାଦ କହନ୍ତି, ସର୍ବତ୍ର। ଏହା ଶୁଣି ହିରଣ୍ୟକଶ୍ୟପ ଆହୁରି କ୍ରୋଧିତ ହୁଏ ଏବଂ କହେ, କ'ଣ ତୁମ ଭଗବାନ ଏହି ଖମ୍ବରେ ଅଛନ୍ତି? ଯଦି ଅଛନ୍ତି, ତେବେ ଦେଖା କାହିଁ ଯାଉନାହାନ୍ତି? ଏହା କହି ଖମ୍ବକୁ ପ୍ରହାର କରେ ଏବଂ ତତ୍ପରେ ଖମ୍ବରୁ ନରସିଂହ ଅବତାରରେ ଭଗବାନ ପ୍ରକଟ ହୋଇ ହିରଣ୍ୟକଶ୍ୟପରୁ ବଧ କରନ୍ତି। ତେବେ ଭଗବାନ ସର୍ବତ୍ର ବିଦ୍ୟମାନ ଅଟନ୍ତି, ଏହା ହିଁ ହୋଲି ପାଳନ କରିବାର ପ୍ରକୃତ ଉଦ୍ଦେଶ୍ୟ ଅଟେ। ଏହା ମାନିବା ଦରକାର ଏବଂ ଏହା ମାନି ଯେ ସମସ୍ତଙ୍କ ମଧ୍ୟରେ ଭଗବାନ ଅଛନ୍ତି, କାହା ପ୍ରତି ଦୁର୍ଭାବନା ନ ରଖିବା ଦରକାର ଏବଂ ସେ ଶତ୍ରୁ ହେଉନା କାହିଁକି। ତେଣୁ ହୋଲି ଦିନ ଆମେ ଶତ୍ରୁ ସହ ମଧ୍ୟ ହୋଲି ଖେଳୁ। ଶତ୍ରୁକୁ ଶତ୍ରୁ ଦୃଷ୍ଟିରେ ନ ଦେଖି ତା ମଧ୍ୟରେ ଭଗବାନ ଅଛନ୍ତି, ସେ ଦୃଷ୍ଟିରେ ଦେଖିବା ଦରକାର। ଏଣୁ ବ୍ୟକ୍ତି ସହିତ ନୁହେଁ, ତା ମଧ୍ୟରେ ଥିବା ଭଗବାନଙ୍କ ସହ ମନ ସଂଲଗ୍ନ କର। ତେବେ ଏହା ହିଁ ମୂଳ କାରଣ ଥିଲା ହୋଲି ପାଳନ କରିବାର ଯେ ଭଗବାନ ସର୍ବତ୍ର ବିଦ୍ୟମାନ। କିନ୍ତୁ ଦ୍ୱିତୀୟ କଥା ଅନୁସାରେ ଶ୍ରୀକୃଷ୍ଣଙ୍କ ଅବତାର ପରେ ତାଙ୍କର ସଂଲଗ୍ନ ହୋଲିରେ ଅନ୍ୟ ଏକ ସମ୍ପର୍କ ସ୍ଥାପନ କରିଦେଇଥିଲା। ସେ ସମୟର କଥା, ଯେତେବେଳେ ଗୋପୀମାନେ ଶ୍ରୀକୃଷ୍ଣଙ୍କୁ କଳା କଳା ବୋଲି ସମ୍ବର୍ଦ୍ଧନା କରି ଚିଡ଼ଉଥିଲେ। ଏଣୁ ଭଗବାନ ଶ୍ରୀକୃଷ୍ଣ ଅନେକ ରଙ୍ଗ ନେଇ ସମସ୍ତ ଗୋପୀଙ୍କୁ ଲଗେଇଥିଲେ, ଯାହାଫଳରେ ସେମାନେ ମଧ୍ୟ ରଙ୍ଗ ଦ୍ୱାରା କଳା ହୋଇଯାଇଥିଲେ। ଏଣୁ ଆଜି ପର୍ଯ୍ୟନ୍ତ ମଧ୍ୟ ବୃନ୍ଦାବନରେ କିଛି ଲୋକ 16 ଦିନ ପୂର୍ବରୁ ତ କିଛି ଲୋକ ମାସେ ଆଗରୁ ହୋଲିର ପ୍ରସ୍ତୁତି ଅର୍ଥାତ୍ ପ୍ରିପାରେସନ୍ କରନ୍ତି ଏବଂ ଖେଳନ୍ତି। ଅସ୍ତୁ, ବାସ୍ତବିକ କାରଣ ଏହା ଯେ ଭଗବାନ ସର୍ବବ୍ୟାପକ ଅଟନ୍ତି, ଏଣୁ ହୋଲି ପାଳନ କରାଯାଏ ଏବଂ ଭଗବାନ ଶ୍ରୀକୃଷ୍ଣଙ୍କର ସଂଲଗ୍ନ ଏଥିରେ ରଙ୍ଗର ପ୍ରଚାର କରାଇଥିଲା। ଏଣୁ ହୋଲି ରଙ୍ଗ ସହିତ ଜଡ଼ିତ ହୋଇଥିଲା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ ଏବଂ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍ କରିବେ, ସେୟାର କରିବେ ତଥା ତଳେ ଦିଆଯାଇଥିବା କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବେ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଧନ୍ୟବାଦ। ଜୟ ଜଗନ୍ନାଥ।